ଆପଣ ବିଦେଶ ଯାଆନ୍ତୁନି, ଆପଣ ତେଲ ଖାଆନ୍ତୁନି, ଆପଣ ବୁଲନ୍ତୁନି, କିନ୍ତୁ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ବିଧାୟକ ମାନେ ହେଲିକପ୍ଟରରେ କେଉଁଝର ଯିବେ। ଆପଣ ଟିକେ ଖରାପ ଲାଗୁନି? ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାନ୍ତୁ, ରେଟ୍ କମିଯିବ। ଟିକେ ଥରେ ତାଙ୍କୁ ପଚାରିବେ ଆଜ୍ଞା, ଟିକେ ପଚାରିବେ। କହିଦଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଗାଁରେ ଗ୍ୟାସ୍ ନେଇ ପୁଣି ମାଟେ, ଭଉଣୀଟେ, ବୋହୂଟେ ଆଜି ଚୁଲିକି ଆଇଛି। ଆପଣ କ'ଣ କରୁଛନ୍ତି ନା ଆପଣ ଯାଇକି ଇଟାଲୀରେ କହୁଛନ୍ତି, "ମେଲୋଡି इतनी ଚକୋଲେଟ भरी कैसे बनी?" ନାହିଁ ଦରକାର, ନାହିଁ ଦରକାର ଇଏ ମଣିଷ ମରା ପଦ୍ମ ସରକାର। ଯୋଉ ମୋଦି ସରକାର ଯେତେବେଳେ ନିର୍ବାଚନରେ, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଇନଥିଲେ, ସେତେବେଳେ ସେ, ଆପଣମାନେ ଦେଖନ୍ତୁ, ଫାଇଲରେ ଆପଣଙ୍କ ପାଖରେ ଥିବ, ସେ କହୁଥିଲେ, ମାର ଆଖି, ମୁଁ ଛୁଆ ଦିନେ ମୋ ମା ଗରିବରେ ବଢ଼ିଛି, ମୋ ମା ଆଖିରେ ଧୂଆଁରେ ମୋ ମା ଆଖି ନଷ୍ଟ ହେଇଯାଉଥିଲା। ଆଉ ମହିଳାଙ୍କର ଅବସ୍ଥା, ବ୍ୟବସ୍ଥା, ଯୋଉ କଷ୍ଟ, ସେଟା ମୋଠୁ ବେଶୀ କିଏ ଜାଣିନାହାନ୍ତି। ଏଇ କଷ୍ଟ ଜାଣିଥିଲେ ଆପଣ? ଏଇ କଷ୍ଟ ଜାଣିଥିଲେ? ଏଇ କଷ୍ଟ ଜାଣିଥିଲେ ବୋଲିକି ଆଜି ମହିଳାଙ୍କୁ ରାଜରାସ୍ତାରେ। ଆପଣ ଚାଲନ୍ତୁ, ଦେଖିବେ, ଗାଁ ଗହଳିରେ ଯୋଉ ଉଜାଲା ଟାଙ୍କି ଗୋଟେ ଗୋଟେ ମିଳିଥିଲା, ଉଜାଲା ଟାଙ୍କିରେ ଆଉ ଗ୍ୟାସ୍ ନାହିଁ, ତା ଉପରେ କାଠ ବିଡ଼ା ହେଇକି ଥୁଆ ହେଇଛି। ଆପଣ ଚାଲନ୍ତୁ, ଗାଁରେ ଦେଖିବେ। ତା ମାନେ କ'ଣ? ଆପଣ ସେଇ ଉଜାଲା ପାଖକୁ ଆମକୁ ପୁଣି, ଯୋଉ ଉଜାଲା ନେଇ ଯାଇଥିଲେ, ସେ ଦେଇଥିଲେ, ତାକୁ ଆପଣ ନେଇଗଲେ। ଯୋଉ ଚୁଲି ଆଖି ଫୁଙ୍କି ଫୁଙ୍କି ମାର ଆଖି ଅନ୍ଧ ହେଇଯିବ, ସେଇଠିକି ଆପଣ ଫେରେଇ ଆଇଲେ। ଆଜି ମହିଳା ରାଜରାସ୍ତାରେ ଚୁଲି ଜାଳୁଛି। ଗାଁରେ ଗ୍ୟାସ୍ ନେଇ ପୁଣି ମାଟେ, ଭଉଣୀଟେ, ବୋହୂଟେ ଆଜି ଚୁଲିକି ଆଇଛି। ଆପଣ କ'ଣ କରୁଛନ୍ତି ନା ଆପଣ ଯାଇକି ଇଟାଲୀରେ କହୁଛନ୍ତି, "ମେଲୋଡି इतनी ଚକୋଲେଟ भरी कैसे बनी?" ଇଏ ଆପଣଙ୍କ ସରକାର? ଏଇ ଆପଣଙ୍କର ପରିବର୍ତ୍ତନ? କି ପରିବର୍ତ୍ତନ ଆପଣ କଲେ? କି ପରିବର୍ତ୍ତନ? ମୁଁ ସେଇଥିପାଇଁ କହିଲି ଆଜ୍ଞା, ନାହିଁ ଦରକାର, ନାହିଁ ଦରକାର ଇଏ ମଣିଷ ମରା ପଦ୍ମ ସରକାର। ଇଏ ମଣିଷ ମରା ସରକାର। ମଣିଷ ଏଠି ପିଲା ମରୁଛି, ମହିଳା ମରୁଛି, ଏଠି ଯୁବକ ମରୁଛି, ଏଠି ଛାତ୍ର ମରୁଛି, ଏଠି ସମସ୍ତେ। ଆଜ୍ଞା, ଆପଣ ଦେଖନ୍ତୁ, ଇଏ ଗୋଟେ ଏଭଳି ଅପାରଗ ସରକାର। ରାତି ପାହିଲେ ଇଏ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ, କ୍ରାଇମରେ ଏକ ନମ୍ବର ଆଜି ଓଡ଼ିଶା। ଆପଣମାନେ ଦେଖନ୍ତୁ, ଆଜି ଯେତେବେଳେ ଆମେ କହୁଛୁ, ଆପଣ ଦେଖନ୍ତୁ, ସେଇ ସରକାରରେ ଯେତେବେଳେ ମନମୋହନ ସାମଲ ଆଜି ରାଜ୍ୟସଭା ସାଂସଦ ଅଛନ୍ତି, ଯେ ପାର୍ଟିର ଅଧ୍ୟକ୍ଷ ମଧ୍ୟ ଏଠି ରାଜ୍ୟର, ସେ କ'ଣ କହିଥିଲେ? ବିଜୁ ଜନତା ଦଳ ସରକାରରେ ଥିଲାବେଳେ କହୁଥିଲେ, ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାନ୍ତୁ, ରେଟ୍ କମିଯିବ। ଟିକେ ଥରେ ତାଙ୍କୁ ପଚାରିବେ ଆଜ୍ଞା, ଟିକେ ପଚାରିବେ। କହିଦଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। କାହିଁକି ଆଜି ପେଟ୍ରୋଲ ଆଉ ଡିଜେଲ ଜିଏସଟି କମୁନାହିଁ? କାହିଁକି ଜିଏସଟି ଅନ୍ତର୍ଭୁକ୍ତ କରୁନାହାନ୍ତି? ଆପଣ ତ ରାଜ୍ୟସଭା ଗଲେ, ଗୋଟେ କାମ କରନ୍ତୁ, ପେଟ୍ରୋଲିୟମ ବିଭାଗ ବି ନେଇଯାଆନ୍ତୁ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହୁଅନ୍ତୁ ଏବଂ ଲୋକଙ୍କ ଦୁଃଖ ଇଏ କରନ୍ତୁ। ଖାଲି କହିବାକୁ ଅଛନ୍ତି, ଖାଲି ପରକୁ ନିନ୍ଦା କରିବାକୁ ଅଛନ୍ତି। ଆଜ୍ଞା, ଚିଟଫଣ୍ଡ ପଇସା କୁଆଡ଼େ ଗଲା? ଟିକେ ପଚାରିବେ ଆଜ୍ଞା, କୁଆଡ଼େ ଗଲା? ନ୍ୟାୟ ଦେବେ ପରା ସମସ୍ତଙ୍କୁ, ନ୍ୟାୟ କୁଆଡ଼େ ଗଲା? ଆଜି କାହିଁକି କ୍ରାଇମ୍ କ୍ୟାପିଟାଲ ହେଇସାରିଲାଣି ଓଡ଼ିଶା? କାହିଁକି ଆଜି ମହିଳାଟା ଓଡ଼ିଶାରେ ସୁରକ୍ଷିତ ନୁହେଁ? ମହିଳାକୁ ଆପଣ କୋଉଠି ଛାଡ଼ିଦେବେନି। ଏଟା ରାଜରାସ୍ତାରେ ଆଜି ମହିଳା ଆସି ଚୁଲି ଜାଳୁଛି। ଆପଣ ବୁଝିପାରୁନାହାନ୍ତି? ଆପଣଙ୍କୁ ମଜା ଲାଗୁଛି। ଆପଣ କହିବେ, ଆପଣ ବିଦେଶ ଯାଆନ୍ତୁନି, ଆପଣ ତେଲ ଖାଆନ୍ତୁନି, ଆପଣ ବୁଲନ୍ତୁନି, କିନ୍ତୁ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ବିଧାୟକ ମାନେ ହେଲିକପ୍ଟରରେ କେଉଁଝର ଯିବେ। ଆପଣ ଟିକେ ଖରାପ ଲାଗୁନି? ଆପଣଙ୍କ ପାଇଁ ନିୟମ ଫୁ। ଆପଣଙ୍କ ସାଂସଦ ହେଲିକପ୍ଟରରେ ଉଡ଼ିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖରେ ଆପଣ ଉଡ଼େଇବେ ନୋ ଫ୍ଲାଇଂ ଜୋନରେ। ଆଇନ ମନ୍ତ୍ରୀ କୁଆଡ଼େ ଯାଇଛନ୍ତି? ଡ୍ରୋନ୍ ଉଡ଼େଇବାକୁ ମନା କରୁଥିଲେ ପରା। କାହିଁକି ତାଙ୍କ ପାଟିରେ କ'ଣ ବିଣ୍ଡା ଦିଆ ହେଇଛି କି? କପଡ଼ା ବିଣ୍ଡା, କଥା ହେଇପାରୁନାହାନ୍ତି? କୁଆଡ଼େ ଗଲା ଆଇନ ମନ୍ତ୍ରୀ? କାହିଁକି ଉଡ଼ିଲା ଡ୍ରୋନ୍? ଡ୍ରୋନ୍ ଉଡ଼ିବନି ଯୋଉଠି, କାହିଁକି ଉଡ଼ିଲା ହେଲିକପ୍ଟର? କାହା ସ୍ୱାର୍ଥରେ ଉଡ଼ିଲା? ଆଜ୍ଞା, ଇଏ ଯାହା କରିବେ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଯଦି ଆଉ କେହି ବିଜୁ ଜନତା ଦଳର ଏ କଥା କରିଥାନ୍ତା, ତାହେଲେ ମନେ ରଖିଥାନ୍ତୁ, ତାକୁ ଇଏ ଦେଶଦ୍ରୋହୀ କହିଥାନ୍ତେ। ଆଜ୍ଞା, ଜଗନ୍ନାଥଙ୍କୁ ବି ଛାଡୁନା ତମେ। ତମେ ଏତେ ତମର ଉପରେ ଉଡ଼ିବାର ମନ। ଆଜ୍ଞା, ଇଏ ପୁଣି କାହାର ହେଲିକପ୍ଟରରେ ଯାଇଥିଲେ? ଯାହା ହେଲିକପ୍ଟରରେ, ଯୋଉ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରରେ ଯାଇଥିଲେ, ସିଏ ମଧ୍ୟ ବାରମ୍ବାର ବାରମ୍ବାର ନିୟମ ଭଙ୍ଗ କରୁଛନ୍ତି। ସାତକୋଶିଆରେ ଉଡେଇଛନ୍ତି ସିଏ, ଚିଲିକା ଉପରେ ଉଡେଇଛନ୍ତି, ଅଭିଜିତ ଆୟାରକୁ ନେଇକି ଶ୍ରୀମନ୍ଦିରରେ ଉଡେଇଛନ୍ତି। କୋଉଠି ଛାଡି ନାହାନ୍ତି ଆଜ୍ଞା। ଇଏ ହେଲା, ମୁଁ ପୁଣି କହିବି, ମଣିଷ ମରା ପଦ୍ମ ସରକାର।